ତୁମେ ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲାରେ। ଏ ଜାଗା ହେଉଛି ଭଟାଙ୍ଗ ପଦର ପଞ୍ଚାୟତ। ଆଉ ଏ ଭଟାଙ୍ଗ ପଦର ପଞ୍ଚାୟତ ଭିତରେ ଟାଙ୍ଗନକନା ଗୋଟେ ଗାଁ ରହିଛି। ସେ ଗାଁ ଭିତରକୁ ଯିବା ଆଉ ସେଇଠି ପରଖିବା ବିକାଶ କେତେ ସତ କେତେ ମିଛ। ତୁମର ଗାଁରେ କିଛି ସୁବିଧା ନାଇଁ ହେବା। ସେ 15 ବର୍ଷର ଛୁଆକେ ମୁଇଁ ଖାକେ ଧରିକରି ଭଟାଙ୍ଗ ପଦର ଯାଇସି ଆର୍ ସେନୁ ଆମ୍ବୁଲାନ୍ସ ଗାଡ଼ିନେ ମୁଇଁ ମେଡ଼ିକାଲ ନେସି। ଆରୁ ସେ ଯେନ୍ ବାସନ ମଜାର ସେ ପାଣି ଯିବାଟା ଅଲଗାଟା, ସେଟା ବି ବେକାର ହେଇଯାଇଛି। 6 ମାସ ନେ ହେବାର ତ ଭାଙ୍ଗିଗଲା ଆର୍ ବର୍ଷ ବର୍ଷ ଧରିକରି ନେ କେନ୍ ଇଟା ବ୍ୟବହାର କରିବି। ଏଥର ଚନଅଟିଟ୍ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଭଟାଙ୍ଗ ପଦର ପଞ୍ଚାୟତର ତଲଟାଙ୍ଗନ କୋନା ଗାଁରୁ ନଭେମ୍ବର 12 ରବିବାର ସନ୍ଧ୍ୟା 7:30। Presenting sponsor Kimji Jewelers since 1936। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।